ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି ମୁଁ ଆମ ଠାକୁର ଘରୁ। ଆଉ ଆଜି ବି ଜଣେ ସ୍ପେଶାଲ୍ ପର୍ସନ୍, ମାନେ କ'ଣ କହିବି, ବହୁତ ନିଜର, ସେ ଆସିବାର ଅଛି। ତ ତାଙ୍କ ପାଇଁ ମାମା ଏଠି ରୋଷେଇ ବି ଷ୍ଟାର୍ଟ କରିସାରିଲେଣି। ତ ଆଜି ସ୍ପେଶାଲ୍ ମଟନ୍ ହେଉଛି ତାଙ୍କ ପାଇଁ। ଏଠି ମାମା ମସଲା ଷ୍ଟାର୍ଟ କରିଦେଇଛି, ମୋର ବି ଚାହା ଗୋଟେ ସାଇଡ଼୍ରେ ବସିଯାଇଛି। ଏଠି ମସଲା ରେଡ଼ି। ତାପରେ ଏଠି ଆମର ସବୁ କଟାକଟି ହେଇଯାଇଛି, ମଟନ୍ ବି ରେଡ଼ି, ଖାଲି ତିଆରି ହେବ ବାକି ଅଛି। ତାପରେ ଏଇଠି ମୋ ଦୁଷ୍ଟ ଭାଇ। ତାପରେ ଆମେ ଲାଗିଗଲୁ ତାଙ୍କର welcome ପାଇଁ କିଛି ଛୋଟ ପ୍ରିପାରେସନ୍, ଛୋଟ ଲେଖା। ତ ବହୁତ ସ୍ପିଡ଼ ହେଇଯାଇଛି। ତ ବୋଉ ଲେଖା କିଛିଟା ଫୁଲରେ, ଯେତିକି ଯେମିତି ଆମେ ପାରିଛୁ ଯେଉଁଠି। ତଥାପି ଏଠି ଭୁଲଭାଲ ହେଇଗଲା, ପୁଣି ତାକୁ କାଟିକି ପୁଣି କଲି। ତାପରେ ଫାଇନାଲି ଆମ ଡେକୋରେସନ୍ ଷ୍ଟାର୍ଟ ସରିଲା। ପୁଣି ଫାଇନାଲି ଆମ ଗେଷ୍ଟ ଆସିକି ପହଞ୍ଚିଗଲେ, ମୋ ଭଉଣୀ ଆଉ ଜ୍ୱାଇଁ। ତ ଫାଇନାଲି ସେମାନେ ଆସିଗଲେ। ତ ବଡ଼ମାନଙ୍କଠୁ ଟିକେ ଆଶୀର୍ବାଦ ନେଇକି ତାପରେ ପୁଣି ଘର ଭିତରେ ଏଣ୍ଟ୍ରି। ତାପରେ ସମସ୍ତେ ବସି ପଡ଼ିଲେ କଥାବାର୍ତ୍ତା ହେବାରେ। ସମସ୍ତେ କଥାବାର୍ତ୍ତା ହେବାରେ ବ୍ୟସ୍ତ। ସମସ୍ତେ କଥାବାର୍ତ୍ତା ହେଲେ। ତାପରେ ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଲସି ତିଆରି ହେଇଗଲା। ତାକୁ ମୋ ସାନ ଭଉଣୀ ବସିକି ଏଇଠି ରେଡ଼ି କରୁଛି। ରେଡ଼ି କରିକି ତାପରେ ସମସ୍ତଙ୍କୁ ଦିଆହେଲା ଗୋଟେ ପରେ ଗୋଟେ। ତାପରେ କିଛି ସମୟ ପରେ ଏମାନଙ୍କର ଖାଇବାକୁ ରେଡ଼ି ହେଇଗଲା। ଖାଇବାରେ ସମସ୍ତେ ସେମାନେ ବସି ପଡ଼ିଲେ। ସେମାନଙ୍କ ପରେ ତା ତ ତାଙ୍କୁ ତାଙ୍କର ଦେଇକି ମୁଁ ମୋର ଖାଇବାରେ ବସି ପଡ଼ିଲି, ମୋ ଖାଇବା ରେଡ଼ି କରିକି। ତ ତାପରେ ସନ୍ଧ୍ୟାବେଳେ ପୁଣି ତାଙ୍କ ପାଇଁ ଚିକେନ୍ ପକୋଡ଼ା। ତା ଖ୍ୱାଇସ୍ ଥିଲା କି ସେ ଖାଇବ, ତା'ର ଇଚ୍ଛା ଥିଲା। ତ ତା ପାଇଁ ପଳେଇ ଆସିଲା ଚିକେନ୍ ପକୋଡ଼ା। ତାକୁ ବି ସମସ୍ତେ ମିଶିକି ଖାଇଲୁ, ତାକୁ ଏକୁଟିଆ ଭଲ ଲାଗିଲାନି ଖାଇବାକୁ। ତାପରେ ଜ୍ୱାଇଁ ବାବୁଙ୍କୁ ଟିକେ ଚା ଜଳଖିଆ, ତାଙ୍କୁ ସେ ଆଇଁଷ ଖାଆନ୍ତିନି। ତ ତାପରେ ଫାଇନାଲି ସେମାନେ ବାହାରି ଗଲେ। ଦୁଃଖ ତ ଲାଗିଲା, ତଥାପି କ'ଣ କରିବା? ସେମାନେ ତାଙ୍କ ଘରକୁ ବି ଗଲେ। ଭଉଣୀ ଏଠି ତାକୁ ପିନ୍ଧେଇ ଦେଉଛି ହେଲମେଟ୍। ତ ସେମାନେ ଏବେ ବାହାରି ଯିବେ। ବାଏ ବାଏ। ସିଏ କହୁଛି ସିଏ ବି ପଳେଇବ। ତୁ ବି ପଳା, ପଳା ତୁ। ତ ସେମାନେ ଏବେ ବାହାରି ଗଲେ। ସେମାନେ ଯିବେ ହେରି ତାଙ୍କ ଘରକୁ। ତ ବାହାଘର ପରେ ଗୋଟିଏ ହିଁ ପ୍ରୋବ୍ଲେମ୍, ଭଉଣୀମାନେ ଆସିବେ, କିଛି ସମୟ ରହିବେ, ତାପରେ ଯିଏ ଯାହା ଘରକୁ। ଓକେ, ଫାଇନାଲି ସିଏ ତା ଘରକୁ ଗଲା। ତାପରେ ଆମେ ବସିଗଲୁ ଆମ ଖାଇବାକୁ ଧରିକି, ମାନେ ଡିନର୍କୁ। ଏଠି ଆମର ଫେଭରେଟ୍ ବିରିୟାନୀ ଆଣିଥିଲେ। ତ thank you ସାଙ୍ଗମାନେ, ଆପଣମାନେ ଲାଷ୍ଟ ଯାଏଁ ଦେଖିଲେ।